ସକାଳୁ ସକାଳୁ ଏ କି ଦୁର୍ଘଟଣା! କିଏ ଗାଡ଼ି ତଳେ ଚାପି ହୋଇଯାଇଛି ତ କିଏ ଗାଡ଼ି ଭିତରେ ଚିତ୍କାର କରୁଛି। କେହି କାହାକୁ ବଞ୍ଚାଇ ପାରୁନାହାନ୍ତି। କିଟମିଟ୍ ଅନ୍ଧାର ରାତିରେ କେତେ ହସ ଖୁସିରେ ବର ଘରୁ ଚତୁର୍ଥୀ ଭୋଜି ଖାଇ କନ୍ୟା ଯାତ୍ରୀ ଘରକୁ ଫେରୁଥିଲେ। କିନ୍ତୁ ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଗାଡ଼ି, ଯେଉଁଥିରେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୂଡ଼ାମଣି ଅଞ୍ଚଳରୁ ଏକ ବୋଲେରୋ ଗାଡ଼ି 10 ଜଣ କନ୍ୟା ଯାତ୍ରୀଙ୍କୁ ନେଇ ରାଜକନିକା ଅଞ୍ଚଳ ବର ଘରକୁ ଯାଇ ବିବାହ ଚତୁର୍ଥୀ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ବେଳେ ଭୋର 4ଟା ସମୟରେ ବେତଡ଼ା ପେଟ୍ରୋଲ ପମ୍ପ ନିକଟରେ ବୋଲେରୋ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଜନୈକ ବ୍ୟକ୍ତିଙ୍କ ବାଡ଼ିରେ ଯାଇ ଓଲଟି ପଡ଼ିଥିଲା। ତେବେ ଗାଡ଼ିର ପ୍ରଚଣ୍ଡ ଶବ୍ଦ ଶୁଣି ଘର ଲୋକ ଭୟଭୀତ ହୋଇ ଘରୁ ବାହାରକୁ ଆସି ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ଏବଂ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ତେବେ ତୁରନ୍ତ ନିକଟସ୍ଥ ଜାମୁଝାଡ଼ି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଘର ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଡ୍ରାଇଭର ଭଗବାନ ଦାସ, ଫାର୍ମାସିଷ୍ଟ କିଶୋର ଚନ୍ଦ୍ର ନାଥ, ହେଲ୍ପର ପ୍ରଶାନ୍ତ ବେହେରା ପ୍ରମୁଖ ଗାଡ଼ିରେ ଫସି ରହିଥିବା ଗୁରୁତରଙ୍କୁ ଉଦ୍ଧାର କରି ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେମାନଙ୍କ ଅବସ୍ଥା ଗୁରୁତର ଥିବାବେଳେ ଅଧିକାଂଶ ଯାତ୍ରୀଙ୍କ କମ୍ଭର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି।